ଜାଣିଛନ୍ତି ଯେତେବେଳେ ମୋର ଟେନ୍ଥ କ୍ଲାସ୍ର ପରୀକ୍ଷା ଦେଉଥିଲି ମାତ୍ର ମୋର ରେଜଲ୍ଟ ବାହାରିବା ପୂର୍ବରୁ ବୋରାଣ ଖାଇ କହୁଛି ମୁଁ ସତୟା କରିଥିଲି ଗୋଟେ ସେ ବିଶ୍ୱଲୋକରଣୀ ବୋତଲଟାକୁ ପୁରା ଖୋରି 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 ପୁରା ଖାଇଦେଇଥିଲି ମାତ୍ର ମୁଁ ଜାଣିଥିଲି ମୁଁ ହେଲେ ଫେଲ୍ ହେଇଯାଇଥିବି ଘରେ ଯେଉଁ ସମ୍ମାନ ଦେଇକି ମାଡ଼ ମାରିବେ ପିରିୟଡ଼ ଅନୁସାରେ ବାପା ତା'ପରେ ମାମୁଁ ତା'ପରେ ଦାଦା ତା'ପରେ ବୋଉ ମାଡ଼ ଭାବି ଭାବି କାଳେ ମାଡ଼ ଖାଇ ବୋଲି ପୂର୍ବରୁ ଅମୃତାଞ୍ଜରେ ସରି ବିଶ୍ୱଲୋକରଣ ଶିଶୁକୁ ପୁରା ଖାଇଦେଇଥିଲି ଖାଲି ପାଟି ଯା ଝିଞ୍ଝି ମେଲା ମୁଁ ମଲିନି କିନ୍ତୁ ତା'ପରେ ମୁଁ ପାସ୍ କରିଯାଇଥିଲି କିନ୍ତୁ ଘରେ ଯେତେବେଳେ ଜାଣିଲେ କି ମୁଁ ଏଇଟା ଏ କାମ କରିଥିଲି ବୋଲି ତା'ପରେ ସତରେ ପୁଣି ଥରେ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମାଡ଼ ଖାଇଲି କିନ୍ତୁ ବିଶ୍ୱାସ କରିବା କଥା କହିବାର କାରଣ ହେଉଛି ଯେ ସେତେବେଳେ ମାତ୍ର ମେଟ୍ରିକ୍ ପରୀକ୍ଷା ଏତେ ପୁରା ଟାଇଟ୍ ହେଇଥିଲା ଆମ ବିଦ୍ୟାରଣ ଏମିତି ହଲି ହେଲେ ଟିଚର୍ଙ୍କ ମାରି ବି ଜାପଡ଼ାଟା ଘସି ଧୀର ପଡ଼ିକି ଆଗକୁ ଅନେକ ପରୀକ୍ଷା ଦେ ଆଉ ଆମ ଟିଚର୍ମାନେ ଏତିକି ଷ୍ଟ୍ରିକ୍ଟ ମାନେ ଭାବିପାରିବେନି ଟିକେ ହଲିଲେ ହେଲେ ପୁରା ହଲାଇ ଦେବେ ହଁ ଆଉ ପୁରା ସାଇଜ୍କି ନେଖିକି ପୁରା ଯେମିତି ପରୀକ୍ଷା ଦେବା କଥା ସେମିତି ପରୀକ୍ଷା ଦେବ ଏବଂ ଭାବୁଛି ମାତ୍ର ସେତେବେଳେ କାଣେ ମୁଁ ପରୀକ୍ଷା ଦେଉଥିଲି ମୁଁ ଏବେ ପରୀକ୍ଷା ଦେଲେ ଭଲ ହେଇଥାନ୍ତା ଦିନ ସାରା ଲିପଷ୍ଟିକ୍ ମାରି ବୁଲିଥାନ୍ତି ରିଲ୍ସ କାଢ଼ିଥାନ୍ତି ଗାଡ଼ି ଧରି ବୁଲିଥାନ୍ତି ସାଙ୍ଗମାନଙ୍କ ସାଙ୍ଗେ ଖଟି କରିଥାନ୍ତି ତାର ପରୀକ୍ଷା ବେଳେ ଏମିତି ହିଁ କରିଥାନ୍ତି ଆପଣ ଜାଣିପାରୁନାହାନ୍ତି ହଉ ଏବେ ନ ଜାଣିପାରନ୍ତୁ ବାହାରକୁ ଆସନ୍ତୁ ଦେଖ ବାପାରେ ଏଠି ପୋଲିସ ଆଜ୍ଞା ସ୍କୁଲ ଦିଦି ସମସ୍ତେ ଜଗିଛନ୍ତି ଆଉ ଭିତରେ କିଏ ପଶିକି ଯଦି ଚିଠି ମାଧ୍ୟମରେ ଏ ଯେଉଁ ଖାତାପତ୍ରରୁ କିଛି ଉତ୍ତାରିକି ପିଲାମାନଙ୍କ ପାଖକୁ ପକେଇଦେବ ମାନେ କପିବା ତାହେଲେ ପୁରା ସେଣ୍ଟର ସ୍କ୍ରାଚ୍ ହେଇଯିବ ବୁଝିପାରୁଛନ୍ତି ସେଥିପାଇଁ କି ପୁରା ଜାଗ୍ରତ କରିକି ଅଛନ୍ତି ହଉ ତାଙ୍କେ ଜାଗ୍ରତ କରୁଛନ୍ତି ଆମେ ଆଉ ଟିକେ ଦେଖିଦେବା ବାହାରି ଆଡ଼ୁ ଟିକେ ଆସୁନାହାନ୍ତି କାଳେ କେଉଁ ଖିଡ଼ିକି ଫିଡ଼ିକିରେ କିଏ ଓହଳିଥିବ ନାଇଁ ନାଇଁ ଏଠି ନାହାନ୍ତି ଏପଟୁ ଟିକେ କ୍ୟାମେରା ବୁଲେଇଲେ ମୋ ଗାଡ଼ି ତ ଗାଡ଼ି ଗୁଡ଼ା ଥୁଆ ହେଇଛି ଏଠି ବି କହିନାହାନ୍ତି ଆଉ ଚାଲୁ ଗୋଟେ ବାହା ପଟକୁ ଟିକେ ଯିବା ଆରେ ସେଠିକୁ ଯାଇ ଦେଖିଲି କିଏ କେଉଁଠି ନାହାନ୍ତି ତା ମାନେ ଏ ଭିତରେ ପରୀକ୍ଷା ପୁରା ଷ୍ଟ୍ରେଟ୍ରେ ଚାଲିଛି ପୁରା ଷ୍ଟ୍ରେଟ୍ ହେଲୋ ହେ ଇଏ କ'ଣ ହେଉଛି ଏଠି କ'ଣ ପୁରା ଫୁଲ ମୁହଁକୁ ମୁହଁ ଧକା ଧକେଇ ଗୁଲୁ ଗୁଲୁ ପରୀକ୍ଷା ଦେବାକୁ କହିଛନ୍ତି ନା କ'ଣ କରିବା କହିଛନ୍ତି ବା ହିଲୋ ହେଇଲୋ ଇଏ ରିଚେକିଂ କରୁନାହାନ୍ତି ଇଏ ଖାତା ଭିତରେ ଉତ୍ତର ଖୋଜୁଛନ୍ତି ମାନେ ସେଇଟା ହେଉଛି କପି ପେପର ମାଲ ଇଏ ଜଣେ ନୁହଁ ଟୋଟାଲ ଉପରେ ମିଶିକି ମିଲି ଭଗତରେ ଟିପୁଛନ୍ତି ମୁଁ ଟିକେ ବାହାରୁ ଆସେ ପୋଲିସ ଆଜ୍ଞା ସିଆଡ଼େ କୁଆଡ଼େ ଦେଖୁଛ ଇଏ ଭିତରକୁ ଟିକେ ଯାଅ ହେଡ଼ି ମୋଟା ମୋଟା ଖାତା ରଖିକି ପୁରା ଟିପି ଚାଲିଗଲେଣି ହଁ ସେତେବେଳେ କୋରୋନା ହେଇଥିଲା ଆପଣମାନେ ଗୋଟେ ଫ୍ରି କରିଦେଲେ ହଉ ଛାଡ଼ ପିଲାମାନେ ପାସ୍ ଏବେ ତ କୋରୋନା ଫୋରୋନା କିଛି ନାହିଁ ଆଜ୍ଞା ଏବେ ଯେଉଁ ମିଛ ସତ ଟିପି ଟାପିକି ପାସ୍ କରିବେ ତାଙ୍କ ଭବିଷ୍ୟତଟା କ'ଣ ଆଜ୍ଞା ଏ ଯେଉଁ କାଣ୍ଡ କାରଖାନା ହେଉନି ଇଏ କେଉଁ ଅଲଗା ଜିଲ୍ଲାର କଥା ନୁହେଁ ଇଏ ଖୋଦ ଆମ ଗଣଶିକ୍ଷା ମନ୍ତ୍ରୀଙ୍କର ଜିଲ୍ଲା ବା ଆଜ୍ଞା ନିମାପଡ଼ା ବ୍ଲକରେ ଥିବା ହରିପୁର ପଞ୍ଚାୟତର ହରିପୁର ଆଦର୍ଶ ବିଦ୍ୟାଳୟର ଘଟଣା ଏଇଠି ପିଲାମାନେ ପୁରା ସହଯୋଗୀ ହେଇ ମଝିରେ ଖାତା ରଖି ତାଙ୍କେ ଟିପି ଚାଲିଛନ୍ତି ଏ ପ୍ରଭୁ ଇଏ ହେଉଛି ଆମ ଶିକ୍ଷା ବ୍ୟବସ୍ଥା ଇଏ ହେଉଛି ଆମ ପିଲାଙ୍କ ଭବିଷ୍ୟତ ଆମ ପିଲା ଭବିଷ୍ୟତ ଏବେ କିଛି ବୁଝିପାରୁନାହାନ୍ତି ତାଙ୍କେ ସିନା ଟିପି ଚାଲିଛନ୍ତି କିନ୍ତୁ ବଡ଼ ଲୋକମାନେ ତ ଜାଣିଛନ୍ତି ନା ପିଲାଙ୍କର ଅବସ୍ଥା କ'ଣ ହେବ ଆଗକୁ ଯାଇକି କପି କରି ପାସ୍ କରିଥିଲେ ଛାଡ଼ନ୍ତୁ ଆଜ୍ଞା ଖୋଦ ଶିକ୍ଷାମନ୍ତ୍ରୀଙ୍କର ଡିଷ୍ଟ୍ରିକ୍ଟରେ ଏଇଆ ହେଉଛି ଆମେ ଆଉ କ'ଣ କରିପାରିବା ନା କ'ଣ କହୁଛ ଆଜି ପାଇଁ ଏତିକି ମୋର ଯିବାକୁ ବିଲୁଗୁଲ ଇଚ୍ଛା ନାହିଁ କିନ୍ତୁ କ'ଣ କରିବି ମୋତେ ଟିକେ ଯିବାକୁ ପଡ଼ିବ ମୁଁ ଗଲେ ସିନା ଗୋଟେ ଫ୍ରେଶ୍ ଏପିସୋଡ଼ ଧରି ପୁଣି ଥରେ ଆସିବି ଆପଣମାନେ ଟେନସନ୍ ବିଲୁଗୁଲ ନିଅନ୍ତୁନି ମୁଁ ପୁଣି ଆସିବି ଗୋଟେ ଫ୍ରେଶ୍ ବାଲା ଏପିସୋଡ଼କୁ ନେଇକି ଯେଉଁଠି ଥିବ ଖାଣ୍ଟି 24 କାରେଟ୍ ସତ କଥା ବୋଇଲେ ଆପଣମାନଙ୍କ କଥା ସତ କଥା ସେ ପର୍ଯ୍ୟନ୍ତ ନିଜେ ହସନ୍ତୁ ଅନ୍ୟକୁ ହସନ୍ତୁ ସମସ୍ତଙ୍କ ହସର କାରଣ ବନନ୍ତୁ ହସିଲା ଆଜ୍ଞା ବିଲକୁଲ ଟ୍ୟାକ୍ସ ପଡ଼େନି ରହିଲି ନମସ୍କାର ଭିଡ଼ିଓ ପଠାଇବାକୁ ଜମା ବି ପଚାରିବେନି ଆଉ ମୋର ଭିଡ଼ିଓ ପଠାଇବାର ଠିକଣା ହେଉଛି 8093954141 ବୁଝିଲ ନା ରହିଲି ନମସ୍କାର ଶାସକ କହେ ଏଠି ଅଲ୍ ଇଜ୍ ୱେଲ୍ ବିରୋଧୀ କହୁଛନ୍ତି କରିଲେନି ଖୋଳ ପିସି ପାଇଁ ଏଠି ପିସି କାରବାର ଭୋଗ ଲାଗୁଛି ଭାଇ ତଳଠୁ ଉପର ପାଳ ଖାଉଛି ଫସଲ ଦୋଷ ଲତା ହୁଏ ମାରିକି ମାରିକି
बुढ़ी रो मुंडा बाजुची सतरे हाथी चली जाए गोड़ी गोड़ी प्रशासन एटी शासन चलाए कामिनी घरी खतरे नेता चोर पुलिस से साला सुतुरा पपुआ जहा जमता सत कथा भाई सत कथा सत कथा भाई सत कथा।